ଚାଷୀମାଟିଙ୍କ ଉପରେ ପୁଣି କେନ୍ଦ୍ର ସରକାରଙ୍କ ମହଙ୍ଗା ମାଡ଼। କପଡ଼ା ଓ ଜୋତା କିଣିବା ହେବ ମହଙ୍ଗା। କପଡ଼ା ଓ ଜୋତା ଉପରେ 12% GST ଲଗାଇଲେ କେନ୍ଦ୍ର ସରକାର। ନୂଆ ବର୍ଷରେ ପୁଣି ଖାଉଟିଙ୍କ ମୁଣ୍ଡ ଉପରେ ଦର ବୃଦ୍ଧିର ବୋଝ। 2022 ପ୍ରଥମ ମାସରୁ ହିଁ ମହଙ୍ଗା ହୋଇଛି ପୋଷାକ, ଟେକ୍ସଟାଇଲ ଓ ଫୁଟୱେର ଦାମ। ନୂଆ ବର୍ଷରୁ କିଛି ସାମଗ୍ରୀ ଉପରେ ପ୍ରଚଳିତ GST ହାରରେ ବୃଦ୍ଧି କରାଯାଇଥିଲା ବେଳେ ଆଉ କିଛି କ୍ଷେତ୍ରରେ GST ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଫଳରେ କପଡ଼ା, ପୋଷାକ ଏବଂ ଜୋତା, ଚପଲ ଆଦି ଉପରେ ପୂର୍ବରୁ GST ହାର 5% ରହିଥିବା ବେଳେ ଏବେ ଏହାକୁ 12% ଯାଏ ବୃଦ୍ଧି କରାଯାଇଛି। 1,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ପୋଷାକ ଉପରେ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ଏହା ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ସେହିପରି ଫାବ୍ରିକ୍ସ, ସିନ୍ଥେଟିକ୍, କମ୍ବଳ ଏବଂ ତମ୍ବୁ ଆଦିର ମୂଲ୍ୟ ମଧ୍ୟ GST ବୃଦ୍ଧି ଯୋଗୁଁ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଓଲା ଏବଂ ଉବେର ଭଳି ବିଭିନ୍ନ କ୍ୟାବ୍ ସେବା ଉପରେ 5% ହାରରେ GST ଲାଗୁ ହୋଇଥିବାରୁ ଏହି ସେବା ପାଇଁ ଏଣିକି ଗ୍ରାହକମାନଙ୍କୁ ଅଧିକ ବ୍ୟୟ କରିବାକୁ ପଡ଼ିବ। ଏହାବ୍ୟତୀତ ସ୍ୱିଗି, ଜୋମାଟୋ ଭଳି ଡେଲିଭରି ଅନ୍ଲାଇନ୍ ସଂସ୍ଥାଗୁଡ଼ିକ ଉପରେ 5% ହାରରେ ଏଣିକି GST ଲାଗୁ ହେବ। ଏହାସହ ATMରୁ ଟଙ୍କା ଉଠାଣ ଶୁଳ୍କ କିଛି ପରିମାଣରେ ଅଧିକ ବୃଦ୍ଧି ହେବ। ପୂର୍ବରୁ ଧାର୍ଯ୍ୟ ଉଠାଣ ସଂଖ୍ୟାରୁ ଅଧିକ ଉଠାଣ ପାଇଁ ଜଣେ ଗ୍ରାହକଙ୍କୁ 20 ଟଙ୍କା ଶୁଳ୍କ ଦେବାକୁ ପଡ଼ୁଥିବା ବେଳେ ଏବେ 21 ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଏହି ଟିକସ ବୃଦ୍ଧି ନିଷ୍ପତ୍ତିକୁ ଭାରତର ପୋଷାକ ଉତ୍ପାଦନକାରୀ ସଂଘ କିନ୍ତୁ ବିରୋଧ କରିଛନ୍ତି। ଗୋଟିଏ ପଟେ ପେଟ୍ରୋଲ, ଡିଜେଲ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଲୋକ ସହୁଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ଭଳି ପୋଷାକ ଜୋତା ସାମଗ୍ରୀର ଅହେତୁକ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ମୁଣ୍ଡ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।